ଚେତନାର ଦିଗ୍ବଳୟ ସେଲ୍ଫି ମାଦକତା ମନସ୍ତାତ୍ତ୍ୱିକ ହେତୁ ଗୁଢ଼ତର ହେତୁ ଗୁଢ଼ତମ ହେତୁ ଲେଖକ ମନୋଜ ଦାସ ଲେଖାଟି 2019 ମସିହାରେ ଲିଖିତ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ 3000ରୁ କିଛି ଅଧିକ ବର୍ଷ ତଳେ ଗ୍ରୀକ୍ ଭୂଖଣ୍ଡର ରାଜାମାନେ ମିଳିତ ଭାବରେ ଦୂରବର୍ତ୍ତୀ ଟ୍ରୟ ନାମକ ଏକ ସମୃଦ୍ଧ ନଗରୀ ଆକ୍ରମଣ କରିଥିଲେ 10 ବର୍ଷ କାଳ ଯୁଦ୍ଧ ଅନ୍ତେ ଅବଶେଷରେ ଟ୍ରୟ ବିଧ୍ୱସ୍ତ ହେଲା ଅନ୍ୟତମ ଗ୍ରୀକ୍ ବୀର ୟୁଲିସେସ୍ ଜଳପଥରେ ନିଜ ରାଜ୍ୟ ଇଥାକାକୁ ପ୍ରତ୍ୟାବର୍ତ୍ତନ କଲା ଅବସରରେ ନାନାଦି ବିପଦ ଓ ପ୍ରହେଳିକାମୟ ପରିସ୍ଥିତି ସାମ୍ନା କରିଥିଲେ ସେ ଜାଣିଥିଲେ ଯେ ଗୋଟିଏ ଛୋଟ ଦ୍ୱୀପ ପାଖ ଦେଇ ତାଙ୍କ ଜାହାଜ ଗଲାବେଳେ ସେ ଦ୍ୱୀପରୁ ଭାସି ଆସିବ ଏକ ପ୍ରକାର ସଙ୍ଗୀତ ଯାହାର ପ୍ରଭାବ ଭୟଙ୍କର ଶ୍ରୋତା ସେ ସଙ୍ଗୀତରୁ କୌଣସି ସ୍ନିଗ୍ଧ ସୁନ୍ଦର ଅନୁଭୂତି ଲାଭ କରିବ ନାହିଁ କିନ୍ତୁ ତାହା ଶୁଣୁ ଶୁଣୁ ସବୁ କଥା ପାସରିଦେବ ଖାଦ୍ୟପେୟର ଆବଶ୍ୟକତା ଭୁଲିଯିବ କ୍ରମେ ତା କଳେବର ନିଷ୍ପନ୍ଦ ହୋଇଆସିବ ଏବଂ ସେ ମୃତ୍ୟୁବରଣ କରିବ ସେ ଦ୍ୱୀପ ପାଖେଇ ଆସୁଥିବା ଜାଣି ୟୁଲିସେସ୍ ତାଙ୍କ ସହଯାତ୍ରୀଗଣଙ୍କ କାନଟିମାନ ମହମ ଯୋଗେ ବନ୍ଦ କରିଦେଲେ ଓ ନିଜକୁ ମାସ୍ତୁଲ ସହ ବାନ୍ଧି ରଖିଲେ କିନ୍ତୁ ଯେତେବେଳେ ସେ ଧ୍ୱନି ଆସି ତାଙ୍କ କାନ ସ୍ପର୍ଶ କଲା ସେ ବନ୍ଧନରୁ ମୁକ୍ତ ହେବା ନିମନ୍ତେ ପ୍ରାଣପଣେ ଚେଷ୍ଟା କଲେ ଭାଗ୍ୟକୁ ସେ ଅସଫଳ ହେଲେ ସେ ସଙ୍ଗୀତର ମୂର୍ଚ୍ଛନା ଯେତେବେଳେ ବାତାବରଣରୁ ସମ୍ପୂର୍ଣ୍ଣ ଦୂରୀଭୂତ ହେଲା ସେତେବେଳେ ଯାଇ ସେ ନିଜକୁ ବନ୍ଧନମୁକ୍ତ କରାଇଲେ ଏ କିମ୍ବଦନ୍ତୀ ତାତ୍ପର୍ଯ୍ୟପୂର୍ଣ୍ଣ ସ୍ଥୂଳ ହେଉ ବା ସୂକ୍ଷ୍ମ ହେଉ ଯେକୌଣସି ଚିତ୍ତାକର୍ଷକ ବସ୍ତୁ ଭିତରେ ମୃତ୍ୟୁ ଲୁଚି ରହିଥାଇପାରେ ଆତ୍ମସଂଯମ ହିଁ ନିରାପତ୍ତା ୟୁଲିସେସ୍ ନିଜେ ନିଜକୁ ବାନ୍ଧି ରଖିବାର ବ୍ୟବସ୍ଥା କରିବା ଏହି ଶୃଙ୍ଖଳାର ପ୍ରତୀକ ଚିତ୍ର ଆମୋଦ ପ୍ରମୋଦରେ ସଂଯମ କଥା ଓ ଲେଖାରେ ସଂଯମ ଆମ ପାଇଁ ପ୍ରକୃତିର ନାନାଦି ଉପହାରର ବ୍ୟବହାରରେ ସଂଯମ ଯେଉଁ ସବୁ ସଂଯମ ଉପରେ ସଭ୍ୟତା ତିଷ୍ଠି ରହିଛି ସେସବୁ ଦିନେ ପରିକଥା ଭଳି ଅବାସ୍ତବ ମନେ ହେବ ନାହିଁ ତ ଏହା ଭାବପ୍ରବଣ ପ୍ରଶ୍ନ ନୁହେଁ ସମ୍ପୂର୍ଣ୍ଣ ବାସ୍ତବ ପ୍ରଶ୍ନ ସାଇରନ୍ର ନୂତନ ଅବତାର ସେଲ୍ଫି ମାୟାରେ ନିପତିତ ମୃତକଙ୍କ ସଂଖ୍ୟାରେ ଭାରତବର୍ଷ ପୃଥିବୀରେ ପ୍ରଥମ ଏବଂ ସେଲ୍ଫିର ଯୁପକାଷ୍ଠରେ ବଳି ପଡ଼ିଥିବା ପ୍ରାୟ ସମସ୍ତେ ତରୁଣ ତରୁଣୀ ଅକ୍ସଫୋର୍ଡ ଅଭିଧାନ ସେଲ୍ଫିକୁ 2013ର ସବୁଠାରୁ ଉଲ୍ଲେଖଯୋଗ୍ୟ ଶବ୍ଦ ଭାବରେ ଗ୍ରହଣ କରିନେଲା ବର୍ତ୍ତମାନ ତାର ଲାଳିକା ନାମ କିଲ୍ଫି ନାର୍ସିଜିମ୍ର ଶିକାର ହେବା ବା ନିଜ ରୂପର ପ୍ରେମରେ ପଡ଼ିବା ଏକ ମାନସିକ ବିକଳତା ଏ ବିକଳତାର ବହୁ ଦିଗ ଭିତରୁ ସେଲ୍ଫି ନିଶା ବ୍ୟକ୍ତିତ୍ୱ ଅସଂହତି ନାରିସିଷ୍ଟିକ୍ ପର୍ସନାଲିଟି ଡିଜର୍ଡର୍ ପର୍ଯ୍ୟାୟରେ ଯାଏ ଏ ତତ୍ତ୍ୱର ପ୍ରବକ୍ତା ହିଞ୍ଜ୍କୋ କୁହୁଟୁଙ୍କ ଭାଷାରେ ଏ ବିକଳତାର ଲକ୍ଷଣ ନିଜ ସମ୍ପର୍କରେ ଅତିରଞ୍ଜିତ ଧାରଣା ଗ୍ରାଣ୍ଡିଓଜ୍ ଆଇଡିଆଜ୍ ଅର୍ ଆକ୍ସନ୍ସ ବିଗିନିଂ ଆଟ୍ ଇୟର୍ଲି ଆଡଲ୍ଟହୁଡ୍ ଇଣ୍ଡିକେଟେଡ୍ ବାଇ ସଚ୍ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଆଜ୍ ସେଲ୍ଫ ଇମ୍ପୋର୍ଟାନ୍ସ ଆଣ୍ଡ ବୋଷ୍ଟଫୁଲନେସ୍ କିନ୍ତୁ ଏ ଲେଖକର ମନେ ହୁଏ ସେଲ୍ଫି ନିଶା ଏକ ସ୍ୱତନ୍ତ୍ର ମାନସିକ ବିକଳତା ନୁହେଁ ସମଗ୍ର ସମାଜ ଏବଂ ସାମୂହିକ ଜୀବନକୁ ଆକ୍ରାନ୍ତ ଓ ଅଭିଶପ୍ତ କରିଥିବା ବିକଳତାର ଅନ୍ୟତମ ଲକ୍ଷଣ ମାତ୍ର ଏହି ବିକଳତାର ସମୀକ୍ଷା କିଛି ବର୍ଷ ତଳେ ପ୍ରକାଶ ପାଇଥିବା ଖ୍ରୀଷ୍ଟୋଫର୍ ଲାସ୍କଙ୍କର କଲ୍ଚର୍ ଅଫ୍ ନାରିସିଜିମ୍ ବହିରେ ବିଶଦ ଭାବରେ କରାଯାଇଛି ଯେଉଁ ସବୁ ଆଦର୍ଶ ବା ଅନୁଷ୍ଠାନ ଉପରେ ଉନବିଂଶ ଶତାବ୍ଦୀର ମଣିଷ ବିଶ୍ୱାସ ରଖୁଥିଲା ସେସବୁ ଆଜି ଅନ୍ତର୍ହିତ ଅଥଚ ସେସବୁର ବିକଳ୍ପ ନାସ୍ତି ଫଳରେ ଶୂନ୍ୟ ସ୍ଥାନ ନେଇଛି ସଂକୀର୍ଣ୍ଣ ଆତ୍ମସ୍ୱାର୍ଥ ଆତ୍ମପ୍ରେମ ଏହାର ସୁଯୋଗ ନେଇଛନ୍ତି ସ୍ୱୟଂ ସହାୟତା ସେଲ୍ଫ ହେଲ୍ପ ବହି ତାଲିକାର ସୌଦାଗରମାନେ ପ୍ରକୃତରେ ସୁନ୍ଦର ନ ହୋଇ କେମିତି ସୁନ୍ଦର ଦିଶିବା ସେମାନେ ଶିଖାନ୍ତି ସେହି କୌଶଳ
they taught the technique of appearing charming without being so. ए समस्त विश्लेषण ठीक किंतु सेल्फी निसार पट्टभूमि रे गुढ़तर हेतु रही तरुण मानसरे दुस्साहसिकता प्रति रही थाए विपुल आकर्षण स्वाभाविक वातावरण रे से दिगरे उत्साह कौनसी संकटपूर्ण परिस्थिति रु लोकंकु उद्धार करिबारे पर्वतारोहण खेल प्रतियोगिता इत्यादि माध्यम रे प्रकटित होइथाए। आज खेल प्रतियोगितार आभिमुख्य मध्य व्यापार भित्तिक एक अस्वाभाविक परिवेश रे तरुणर सहजात दुस्साहसिकता चलंता रेलगाड़ी उपरे चढ़ी अथवा विक्षुब्ध समुद्र लहरी मझिरे ठिया होई सेल्फी नेबारे परिसमाप्त हुए। अनेक सहर बजारर रास्ता कड़ छक पार्क कोठागर सबुठारे छाई रहुछि राजनीतिरे थिबा नगणीय ठु प्रचंडंक पर्यंत सबु वर्गर नेतांकर हरेक रकमर चित्र कदबा विकट कदबा हास्यकर किंतु लज्जाजनक आत्मप्रदर्शनी तरुण मध्य सेथिरे प्रभावित हुए निजकु जाहिर करिबा दिगरे तार आकांक्षा निये सेल्फी मादकतार रूप किंतु ए समस्त बाह्य विरूपता ओ अस्वाभाविकता गहनरे छपि रहिछि जेउं गुढ़तम हेतु तरुण माने से संपर्क रे सचेतन हेबार सुजोग नाही निजर असरंती छबि तोली भिन्न भिन्न पट्टभूमि रे भिन्न भिन्न कोण विकोणरु निजकु अवलोकन करिबार उद्यम अभिलाषर अंतराल रे रहिछि निजकु चिन्हिबार जानिबार दुर्बार अभिप्राय ए विषय रे सेमानंकु विश्वविद्यालय शिक्षा दिए नाही सेमानंक माता पिता से दिगरे निज निज नैतिक अधिकार मध्य हराई सारिछंती कोनोसी पर्यटन क्षेत्र रे आमे जदि सप्ताहांत दिने दुई दिन लक्ष्य करिबा देखिबा सुखर संधान रे धावमान शत शत तरुण तरुणी सौदागर सभ्यता नाना दि किंभूत किमाकार पोषाक मानंकरे सेमानंकु आवरित करिथाय समुद्र कूळरे बा कोनोसी सुरम्य स्थानरे अवश्य सेल्फी नेबारे सेमाने व्यस्त रहिबा भितरे व्यापारी माने तांकु नानाविध सुख लाभर सामग्री धराइ दियंती सद्य उपार्जनक्षम ए तरुण तरुणी माने सुख किणिबारे अकातरे अर्थ व्यय करंती किंतु दिब्बा शेषरे सेमानंकर बदनरे संतोषर आभास मध्य नथाए। ଭାରତବର୍ଷ ଆଜି ପୃଥିବୀର ସର୍ବାଧିକ ବିଷାଦମୟ ଦେଶମାନଙ୍କ ମଧ୍ୟରେ ଅନ୍ୟତମ ସେହି ବିଷାଦଗ୍ରସ୍ତଙ୍କ ସଂଖ୍ୟାରେ ଦିନେ ଏହି ମୋହମୁକ୍ତ ବୃନ୍ଦ ସାମିଲ ହେବେ କିନ୍ତୁ ସେମାନେ ବୁଦ୍ଧିମାନ ସଂକଳ୍ପ କଲେ ସେମାନେ ଏବେ ମଧ୍ୟ ମୋହମୁକ୍ତ ହୋଇପାରନ୍ତେ ନିଜର ପରିବର୍ତ୍ତନଶୀଳ ଚେହେରାର ଛବି ତୋଳିବାରେ ନିମଗ୍ନ ନ ରହି ଯଦି ସେମାନେ ଟିକିଏ ଆତ୍ମନିମଗ୍ନ ହୁଅନ୍ତେ ତେବେ ଏଭଳି ସେଲ୍ଫି ବ୍ୟାଧି ଭଳି ବହୁ ବିଡ଼ମ୍ବନାରୁ ମୁକ୍ତି ଲାଭ କରନ୍ତେ ନିଜର ପ୍ରକୃତ ଚେହେରା ବା ସତ୍ତା ନିଜ ଅଭ୍ୟନ୍ତରରେ।